ଜୁହାର କେ ଜୁଳିକ ଆପେ ମାନଙ୍କ ଆଜ୍ଞା ବ୍ଲଗରେ ଶେଷ ହେଲା ଦାରମ ତିସିଂ ଆଲେ ଆମକେ ପୁରା ହୁବାତନା ନୁଙ୍କ ସ୍ପଟ କ ଅଣ୍ଡ ଦବାଇନା ସୁସୁନ ବହୁତ ଧମାକଦାର ହୁବାବା ଅଣ୍ଡ ବାଇନା ଆଲିଆ ସବୁନ କହିତ ବହୁତ ବହୁତ ଆଟ୍ରାକ୍ସନ୍ ତ ହୁବାଇନା ₹40 ଏମକେ ଏତେ ଲେୟାର ମିନୁଙ୍ଗେ ବାରଦା ମିନୁଙ୍କ ତମେ ଦାୟ ଲେୟାର ନାମି ଅଣ୍ଡ ଦବାଇନା ₹60 ଏମକେ ତ ଖାସି ଅଣ୍ଡ ଖାସିର ମୁଣ୍ଡ ଇଙ୍କାନ ଇଏ ପ୍ରାଇଜ ମୁଣ୍ଡ ରିକିଆ କେନେ ଅଖନ ସେପେନ ଆପେ ବର୍ଷ ଚମ୍ପିଆନ ଲାଗାତର ଅଣ୍ଡ ଅଖନ ସେପେନ ଆପେ ବର୍ଷ ରନର୍ସ ଅପା ଏନେ ନେଇ ଦ ଆଲେ ଆଶାସନ ତରଫରେ ପୁରସ୍କାର ନାମିଆ ଦଶ ହଜାର ଏକ ଟଙ୍କା ହବାଇନା ଅଖନି ଲାଗା ଚମ୍ପିଆନ ଅଣ୍ଡ ରନର୍ସ ଅପ୍ ଦ 5000 ଟଙ୍କା ଅଣ୍ଡ ଦେଲାବୁ ତିସିଂ କଣ୍ଟିନ୍ୟୁରେ ତା ଉପେନ ବ୍ଲଗରେ ନେଲିଆବୁ ହାନ୍ତାରେ ଇନୁଙ୍କ ବାହାତନା ଡାଇରେକ୍ଟ ₹40 ମେଡ଼ଲ ୟାର ବାରି ରାଉଣ୍ଡ ବନୁଏ ଏନା ବେତ ବେଟା ତୀର ମାରା ଚାଲୁ କେନେ ମାଇ ଦୁଃଖ ମାରା ତୀର ମିଠା ତୀର ମାରା ଚାଲୁ କେନେ ତୀର ମାର ବାର୍ତ୍ତା ହବ ଆଉ ମିତା ମିଣ୍ଡ ଆତା ମିଣ୍ଡା ନା କିଙ୍କି ମାରା ଦେଇକି ନେବୁ ৬-১০ হবাই না নিজ সান ঘর পকালে দেখি না হারায় না আহ কে না সব বাবু নেলে আজ্ঞা মুড়ি না দীপু ফাইনালিপে তা সেনু চালু কিনে জবরদস্ত আজ্ঞা ষোড়া থানা না তা সেনু করাবেড়া এটা দায়িত্ব লেমাকে আসলে নেই তো আলে হাতুরে আরাধনা এটা কালে পাইটি মানে কালে পাইটি কালে মেরে ଖରାପ